ନୂଆ ବର୍ଷରେ ଘୋଷଣା ହେଲା ନୂଆ ସିରିଜ୍। ଭାରତ କ୍ରିକେଟ ପ୍ରଶଂସକମାନଙ୍କ ପାଇଁ ଆସିଲା ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ବର୍ତ୍ତମାନ ଅଷ୍ଟ୍ରେଲିଆ ଗସ୍ତରେ ରହିଛି। ରୋହିତ ଶର୍ମାଙ୍କ ଅଧିନାୟକ ସିରିଜ୍ ଦ୍ୱିତୀୟ ଟେଷ୍ଟରେ ଭାରତ ପରାଜୟ ମୁଖୀନ ହୋଇଛି। ବର୍ତ୍ତମାନ ଦ୍ୱିତୀୟ ଟେଷ୍ଟ ଡିସେମ୍ବର 14 ତାରିଖରୁ ଖେଳାଯିବ। ଭାରତୀୟ ଦଳ ନୂଆ ବର୍ଷ ଅବସରରେ ଅଷ୍ଟ୍ରେଲିଆରେ ରହିବ, କିନ୍ତୁ 2025ର ପ୍ରଥମ ଓଡିଆଇ ଏବଂ ପ୍ରଥମ ଟି-20 ଇଂଲଣ୍ଡ ବିପକ୍ଷରେ ହେବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ମେଲବର୍ଣ୍ଣରେ ଡିସେମ୍ବର 26 ତାରିଖ ଡିସେମ୍ବର 30 ତାରିଖ ମଧ୍ୟରେ ଖେଳାଯିବ। ଟିମ୍ ଇଣ୍ଡିଆ ଜାନୁଆରୀ 3 ତାରିଖ ସିଡନୀରେ ସିରିଜ୍ ପଞ୍ଚମ ତଥା ଶେଷ ଟେଷ୍ଟ ଖେଳିବ। 2025 ଜାନୁଆରୀ ପ୍ରଥମ ମ୍ୟାଚ୍ ଖେଳାଯିବ। ବାସ୍ତବରେ ଇଂଲଣ୍ଡ କ୍ରିକେଟ ଦଳ ଜାନୁଆରୀ 2025ରେ ଭାରତ ଗସ୍ତ କରିବ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। ଏହାର ପ୍ରଥମ ମ୍ୟାଚ୍ ଜାନୁଆରୀ 22 ତାରିଖ କୋଲକାତାରେ ଖେଳାଯିବ। ସିରିଜ୍ ଶେଷ ଟି-20 ମ୍ୟାଚ୍ ଫେବୃଆରୀ 2 ତାରିଖ ମୁମ୍ବାଇରେ ଖେଳାଯିବ। ଏହାପରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତିନୋଟି ଓଡିଆଇ ମ୍ୟାଚ୍ ଖେଳାଯିବ। ଏହାର ପ୍ରଥମ ମ୍ୟାଚ୍ ଫେବୃଆରୀ 6 ତାରିଖ ନାଗପୁରରେ ଅନୁଷ୍ଠିତ ହେବ। ଶେଷ ଓଡିଆଇ ଫେବୃଆରୀ 12 ତାରିଖ ଅହମ୍ମଦାବାଦରେ ଖେଳାଯିବ। ନୂଆ ବର୍ଷରେ ଭାରତ ପରୀକ୍ଷା କାର୍ଯ୍ୟସୂଚୀ। ଭାରତ ବନାମ ଅଷ୍ଟ୍ରେଲିଆ ପଞ୍ଚମ ଟେଷ୍ଟ, ସିଡନୀ, ଜାନୁଆରୀ 3 ତାରିଖ। ନୂଆ ବର୍ଷରେ ଟିମ୍ ଇଣ୍ଡିଆ ଟି-20 କାର୍ଯ୍ୟସୂଚୀ। ଭାରତ ବନାମ ଇଂଲଣ୍ଡ ପ୍ରଥମ ଟି-20 ଜାନୁଆରୀ 22 ତାରିଖ। ଭାରତ ବନାମ ଇଂଲଣ୍ଡ ଦ୍ୱିତୀୟ ଟି-20 ଜାନୁଆରୀ 25 ତାରିଖ। ଭାରତ ବନାମ ଇଂଲଣ୍ଡ ତୃତୀୟ ଟି-20 ଜାନୁଆରୀ 28 ତାରିଖ। ଭାରତ ବନାମ ଇଂଲଣ୍ଡ ଚତୁର୍ଥ ଟି-20 ଜାନୁଆରୀ 31 ତାରିଖ। ଭାରତ ବନାମ ଇଂଲଣ୍ଡ ପଞ୍ଚମ ଟି-20 ଫେବୃଆରୀ 2 ତାରିଖ। ନୂଆ ବର୍ଷରେ ଟିମ୍ ଇଣ୍ଡିଆ ଓଡିଆଇ କାର୍ଯ୍ୟସୂଚୀ। ଭାରତ ବନାମ ଇଂଲଣ୍ଡ ପ୍ରଥମ ଓଡିଆଇ ଫେବୃଆରୀ 6 ତାରିଖ। ଭାରତ ବନାମ ଇଂଲଣ୍ଡ ଦ୍ୱିତୀୟ ଓଡିଆଇ ଫେବୃଆରୀ 9 ତାରିଖ। ଭାରତ ବନାମ ଇଂଲଣ୍ଡ ତୃତୀୟ ଓଡିଆଇ ଫେବୃଆରୀ 12 ତାରିଖ। Bureau report, Odisha cricket.